जुहार नुआखे एक्सप्रेस संगे मुई बेणु बुलेटिन के आगे बढ़ामा हेले तार आगु नजर पकामा हेडलाइंस उपरे हेडलाइंस इज ब्रॉट यू बाय खिमजी ज्वेलर्स हैंडक्राफ्टिंग ब्लेसिंग्स सिंस 1936 खिमजी। अमेरिका गस्त आगो प्रधानमंत्री मन की बात रथयात्रा लागिर आगुआ शुभेच्छा जनाले मोदी कहले पुरी रथयात्रा संकर्ण भिन्न इटा एक भारत श्रेष्ठ भारत प्रतीक 2025 सुधा जक्ष्मामुक्त भारत गठन दिगे प्रचेषा जारी रही कहले प्रधानमंत्री। दुर्नीति विरोध ने मुँह खुले पुलिस लगे बिजेडी देउचे धमक धर्मशालार बीजेपी नेता तथा सूचना अधिकार कर्मी सर्वेश्वर बेरियांकर गिरफदारी को नहींकिना बर्षिला बीजेपी लेखाश्री कहले स्थानीय विधायक ब्लॉक चेयरमैन पोल खुली सर्वेश्वर। सारा राज्य ने खरा राजुति दिनर 2:30 सुधा समलपुर ने 45.4 डिग्री खरा झारसुगुड़ा ने 44.4 हीराकूद ने 44.2 डिग्री खरा गुलगुलीती घाटी हो लुके खरा के आखने रखी 12 जिला के ऑरेंज वाली। केबे सर्वा मेगा जल जोगाण प्रकल्प काम 8 मास परे बिल 50% नु कम काम पाए लगिरी डहल बिकल हेले न लुके जल्दी प्रकल्प काम शेष करवा के लुकंकर दाबी। कंटाबाजी ने फेल मारीचे स्वास्थ्य सेवा हॉस्पिटल ने जहाँके जिते समस्या मन मर्जी ड्यूटी करुछन डाक्तर गुलगुला होउछन इलाका रोगी। भंगा ददरा कृषि समवाय समिति ऑफिस विपद भिदरे चालीचे ऑफिस काम बार बार अभियोग परे बिल प्रशासन चुप पड़वा के जिला कृषि अधिकारी नजर। देखमा पूरा खबर अमेरिका जीवा आगु प्रधानमंत्री मन की बात इमासे सप्ताहे आगु मन की बात कार्यक्रम होइछे रथयात्रार आगुआ शुभेच्छा जनईछन प्रधानमंत्री पुरी रथयात्रा के सबकर्णु अलगा कहिछन प्रधानमंत्री नरेंद्र मोदी रथयात्रा ने सब वर्ग सामिल हेबा वास्तव ने अनुकरण बोली कहिछन इटा एक भारत श्रेष्ठ भारत परिचय बोली कहिछन प्रधानमंत्री। प्रभु जगन्नाथ पाखे शंकर सुख समृद्धियार सुस्थ कामना करिछन इतार संगे मोदी प्रकृतिर संरक्षण आर लागिर इहादे सबुनु आह्वान बोली कहिछन। मेरे प्यारे देशवासियों परसों यानी 20 जून को ऐतिहासिक रथ यात्रा का दिन है। रथ यात्रा की पूरी दुनिया में एक विशिष्ट पहचान है। देश के अलग अलग राज्यों में बहुत धूमधाम से भगवान जगन्नाथ की रथ यात्रा निकाली जाती है। ओडिशा के पुरी में होने वाली रथ यात्रा तो अपने आप में अद्भुत होती है। जब मैं गुजरात में था तो मुझे अहमदाबाद में होने वाली विशाल रथ यात्रा में शामिल होने का अवसर मिलता था। इन रथ यात्राओं में जिस तरह देश भर के हर समाज हर वर्ग के लोग उमड़ते हैं वो अपने आप में बहुत अनुकरणीय है। ये आस्था के साथ ही एक भारत श्रेष्ठ भारत का भी प्रतिबिंब होती है। इस पावन पुनीत अवसर पर आप सभी को मेरी ओर से बहुत बहुत शुभकामनाएं। मेरी कामना है भगवान जगन्नाथ सभी देशवासियों को अच्छे स्वास्थ्य और सुख समृद्धि का आशीर्वाद प्रदान करें। 23 बछर सरकार ने राज्य ने विकास नुहे से विनाश देछन राज्य दुर्नीति बढ़ी चलीछे बीजेडी जेन कोटारी ग्रुप रही छे जेन माने नवदास कर हत्या पछे शामिल थिले से माने आज फेर साधारण लोग जे सत कहुचे तार उपरे इमाने आक्रमण करूछन। जाजपुर जिला आटे एक्टिविस्ट तथा बीजेपी कार्यकर्ता सर्वेश्वर बेहुरा लगातार 15 बछर धरिकिना भिन्न भिन्न प्रसंग ने सत घटना पदाके आनुथिले तांकर कामर सफलता ओडिशा देखिछे। जाजपुर जिलार खणिलुट बिजु जनता दलर नेता माने ही करूछन इमानकर सांगे अनेक व्यक्ति विभिन्न वर्ग ने शामिल अछन बेइंग खननार अन्यान्य दुर्नीति के जेते बेले सर्वेश्वर बेहुरा आनीथिले सेते बेले तांकर उपरे आक्रमण हेउछे बोली कहिछन बीजेपी। शासक विजु जनता दल को शासन गादी रे बसिवार 23 वर्ष पूरी गला परे मध्य
अवस्था सुधुरीबा जगह दिन कु दिन अवस्था बिगड़िबारे लगी जड़े साधारण लोक भाबिब जे 23 वर्ष शासन कला परे बोधे एमाने राज्य रे विकास आनी थिबे एवं विकास आधारित राजनीति करूथिबे कौन 23 वर्ष भीतर करिसंती तांकर जो उपलब्धि ताकू देखे कि लोकंकठु भोट मागिबा पाई कि जाऊथिबे किंतु एहा किछि हो नाही कारण 23 वर्ष भीतर बिजु जनता दल ओडिशा को संपूर्ण भावरे उई भलिया भितरो खाई कोणा करी सारलेणी खोकला करी सारलेणी एवं जो स्तरर लूट तराज चली से लूट तराज दुर्नीति भ्रष्टाचार ये सबको लुचेवा पाई गोटे आक्रोशर राजनीति असहिष्णुतार राजनीति हिंसार राजनीति जहाँ को कहते वेंडेटा पॉलिटिक्स चली जीए बिजु जनता दलर क्षमता को चैलेंज कला ताऊपर विभिन्न प्रकार आक्रमण फॉल्स केस ये सब कराऊ ओडिशा ने शासन व्यवस्था हाइजाक हो सरकार चलाउछे किए गलाकाली अपराजिता मंतव्य पर सीधा सलख भाव 5T सचिव ना नहींकना सरकार कड़ा समालोचना करिचन बीजेपी सांसद जुएल उराम जुएल कहीचन जने सरकारी अफिसर तांकर काम करवा कथा नुहे से हेले नाई करना राजनेता काम करूचन 5T सचिव को डरी किसी नेता मु चुप बोली कहीचन जुएल किंतु 5T सेक्रेटरी पांडियान महोदय जो प्रकार चलते तो आपण मैंने भी देखिपुट मुझे देखिपी तो यहाँ पब्लिक विचार करवा दरकार अच्छी पॉलिटिकल लीडरशिप मान भी विचार करवा दरकार अच्छी व्हेदर ए पॉलिटिकल लीडर सुड लीड और ए ब्यूरोक्रेट सुड लीड यटा ही क्वेश्चन अच्छे ब्यूरोक्रेट्स तार ब्यूरोक्रेटिक काम करवा दरकार अच्छी आउ पॉलिटिकल लीडर काम करियार अच्छे प्रेस प्रेस रो काम करियार अच्छे जुडिशियरी जुडिशियरी रो काम करियार अच्छे एडमिनिस्ट्रेटर एडमिनिस्ट्रेटर काम करियार अच्छे किंतु एठी देखा दउची जे पॉलिटिकल लीडर इज आइदर साइलेंट और जानी सुनिकरी सेथरे से ये करू नहंती करि दिया होची कि कोन करा होची बट ए ब्यूरोक्रेटिक इज लीडिंग एथि एटा देखा जाउची राज्य अमला शासन के नेकिना कड़ा समालोचना करिचन राज्य बीजेपी सभापति मनमोहन सामल से कहीचन जने सरकारी चाकरी करूथिबार लोक ओडिशा ने सीधा सलग राजनीति करि नै पारे आईन किंबा व्यवस्थार ऊर्धने किए नाइन व्यवस्था भितर रही के भी लक्ष्मण रेखा अतिक्रम करवा उचित नाई से बोली से कहीचन राजनीति करबार समकर अधिकार अछे किंतु देशर व्यवस्था संविधान आर आईन कानून के मानिकिना चालबाके पड़वा से लगी जहाँकि राजनीति करबार अछे चाकरी छाड़िकिना राजनीति करवा दरकार चाकरी ने थाई राजनीति करिनाई पारन सेंता से आर कहीचन मुख्यमंत्री मिसेकरी राज ने 2 डजन मंत्री अच्छन मंत्री माने शासनर मुखिया प्रशासन निष्पत्ति नहीं पारे कि घोषणा करी पारे ना कि तार ने कि दिया जाइछे चूड़ांत निष्पत्ति मंत्री माने ही नेबे जदि तांकु निष्पत्ति नेबाने अछे तेबे से इस्तफा देउन बोली से कहीचन बुद्धिजीवी महल टू आरंभ कर साधारण लोक बंध ये ओडिशा रे चर्चा आलोचना डिबेट लोक चर्चा आलोचना ये आरंभ हलानी ये आलोचना समस्त को प्रभावित एवं करें जो व्यवस्था जे से मुख्यमंत्री ए विषय स्पष्ट करतु एवं आईन परिषद आईन ऊर्धर कई नुहति व्यवस्थार ऊर्धर कई नुहति ये व्यवस्था भितर रही जो लक्ष्मण डेका अच्छे से लक्ष्मण डेका अतिक्रम करवा उचित नुहे राजनीति कर समस्त अधिकार अच्छे जे भारतवर्षर लोक से राजनीति करपर किंतु जो व्यवस्था देश में अच्छी जो संविधान अच्छी आम आईन कानून अच्छी आम परंपरा अच्छी से कथा को मानिक चलने को पड़ो तेणु राजनीति जे कर चाकरी करके राजनीति करपरि चाकरी छाड़ी राजनीति करा पड़े
ଦେଖମା ଅଲଗା ଖବର। କେବେ ସରବା ମେଗା ଜଲ ଯୋଗାଣ ପ୍ରକଳ୍ପ କାମ, 18 ମାସ ପରେ ବିଲ 50% ନୁ କମ୍ କାମ ହେଇଛି। ପାଣି ଲାଗିରି ଡହଲ ବିକଲ ହେଉଛନ୍ ଲୋକେ, ଇହାଦେ ଜଲ୍ଦି ପ୍ରକଳ୍ପ କାମ ଶେଷ କରବାକେ ଲୋକଙ୍କର ଦାବି। କେବେ ସରବା ମେଘା ଜଲ ଯୋଗାଣ ପ୍ରକଳ୍ପ କାମ, 18 ମାସ ପରେ ବିଲ 50% ନୁ କମ୍ କାମ, ପାଣି ଲାଗିରି ଡହଲ ବିକଲ ହେଲେନ ଲୁକେ, ଜଲ୍ଦି ପ୍ରକଳ୍ପ କାମ ଶେଷ କରବାକେ ଲୋକଙ୍କର ଦାବି। ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମୂଲ ହେଇଛେ ସତ, ହେଲେ କେବେ ସରବା କାହାକେ ଜଣା ନାଇଁନ। ଏଇଟା ହଉଛେ ବୌ ଜିଲ୍ଲାର ହରବଙ୍ଗାନେ ବନାହଉଥିବାର ପ୍ରକଳ୍ପର କାମ। ଲୋକଙ୍କର ପାଣି ସମସ୍ୟା ଦୂର କରବା ଲାଗି ଜଲ ଜୀବନ ମିଶନ ଯୋଜନାଟି 195.70 କୋଟି ଟଙ୍କା ବ୍ୟବରାଦ ନେ 2021 ମସିହା ନଭେମ୍ବର ମାସ ନୁ ମୂଲ ହେଇଛେ କାମ, ହେଲେ ଆଜ ତକ ଅଧା ନୁ ଏତକା କାମ ନାଇଁ ସରବା। ପାଣି ଲାଗି ଲୁକେ ଡହଲ ବିକଲ ହେଉଥିବାର ବେଲକେ ଏହାଦେ ଅସନ୍ତୋଷ ବଢ଼ବାକେ ଲାଗିଛେ। 5 ବର୍ଷ ଲାଗିଯିବା ବୋଲି କହୁଛନ୍, 5 ବର୍ଷ ଭିତରେ ଆମେ ଗାଁ ହେତେ ପାଣି ଡୁବେ ବି ହେଇପାରୁ ନାହିଁ, କେତେବେଳେ ସେ ଦେବା ପାଣି ଯେ ଆମେ ସେତେବେଳେ ପାଣି ପାଇବୁ। ଏବେ ତ ପୁଣି ପିଇବା ଲାଗି ଟୋପାରେ ବି ମିଳୁନି ନା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବି କିଛି ଲାଭ ମିଳୁ। ଆମର ତ ଏଠି ହରମାରେ ବହୁତ ସମସ୍ୟା, ପାଣି ପାଇଁ ଅସୁବିଧାରେ ଆମେ ରହୁଛୁ। ଆଉ ନଦୀ ଶୁଖିଗଲାଣି, ପାଣି ଠିକ୍ସେ ମିଳିପାରୁନାହିଁ। ଆଉ ଖରାତରାରେ ଆମେ 2-3 କିଲୋମିଟର ଯାଇକି ମହାନଦୀରୁ ପାଣି ବୋହୁଛୁ ଆମେ। ତେଣୁକରି ସରକାର ଏଥିପାଇଁ କିଛି ପଦକ୍ଷେପ ନେଇପାରୁନାହାନ୍ତି। ପ୍ରକଳ୍ପ କାମ ଶେଷ ହେଲେ ହରବଙ୍ଗା ବ୍ଲକ ସଙ୍ଗେ ପଡ଼ୋଶୀ କନ୍ଧମାଳ ଜିଲ୍ଲାର କେତେଟା ବ୍ଲକ ବିଲ୍ ଇନର ସୁବିଧା ପାଇବେ। ଅଲଗା ଆଡ଼େ ମହାନଦୀନେ ପାଣି ନାଇଁନ, ଏନ୍ତା ପ୍ରକଳ୍ପ କେନ୍ କାମକେ ଆଇବା ବୋଲି ଲୁକେ ପ୍ରଶ୍ନ କରିଛନ୍। ଜଲ୍ଦି ମହାନଦୀନେ ବ୍ୟାରେଜ ନିର୍ମାଣ କରି ପ୍ରକଳ୍ପ କାମ ଶେଷ କରବାକେ ଦାବି ହେଇଛେ। ଇହାଦେ ମୁର୍ଫଟା ଖରା ଜୀବନ ଜୀବିକାକେ ବିଗିଡ଼େଇ ଦେଇଛେ। ଠିକାଦାର ବାବୁ ଅଧିକାରୀ ମନମର୍ଜିନେ କାମ କରୁଥିବାର ଅଭିଯୋଗ ହେଇଛେ। ଅଲଗା ଆଡ଼େ 2024 ସୁଦ୍ଧା କାମ ଶେଷ ହେବା ବୋଲି କହିଛନ୍ ଜଲାର ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ଶିବଶଙ୍କର ମଲ୍ଲିକ। ହରବଙ୍ଗା ବ୍ଲକ ଲୋକଙ୍କୁ ଏ ଯୋଗର ପ୍ରଥମ ଅଧିକାର ଅଛି, ପିଇବାକୁ ପାଣି ଦିଅନ୍ତୁ। କେତେ ପାଣି ବଳକା ରହୁଛି ତାକୁ ସରକାର ଦେଖନ୍ତୁ, ଯଦି ବଳକା ରହୁଛି ଚାଷ ଉଦ୍ଦେଶ୍ୟରେ ଦିଅନ୍ତୁ, ଓ ତାପରେ ଯଦି ବଳକା ପାଣି ରହୁଛି ଅନ୍ୟ କୁଆଡ଼େ ଦିଅନ୍ତୁ, ଆମର ଆପତ୍ତି ନାହିଁ। ଏ କଥାକୁ ପରୀକ୍ଷା ନିରୀକ୍ଷା ନ କରି ଯେ ବେପାର ଭାବେ ମହାନଦୀକୁ ସମ୍ପୂର୍ଣ୍ଣ ଭାବେ ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି, ଓଡ଼ିଶାର ଜୀବନ ରେଖାକୁ ଗୋଟେ ସଭ୍ୟତାକୁ ଧ୍ୱଂସ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ପାଣିର ତାର ଗୋଟେ ଭଲ ବ୍ୟବସ୍ଥା ନ କରିକି ଚେକ୍ ଡ୍ୟାମ୍ ବ୍ୟବସ୍ଥା ନ କରି ଏଇ ଯେଉଁ ଯୋଜନା କରୁଛି ଏଇଟା ସମ୍ପୂର୍ଣ୍ଣ ଫେଲ୍। ଏହା କେବଳ କଣ୍ଟ୍ରାକ୍ଟର ସହିତ ଗୋଟେ ସରକାରଙ୍କ ଗୋଟେ ଭିତରେ ବୁଝାମଣା ହେଇଛି, ଯାହାକି ଟଙ୍କାକୁ ହଲିଲୋଡ଼ କରିବା ପାଇଁ ହିଁ ଶ୍ରେୟ। ଆମର 3 ବ୍ଲକରେ 3 ଯାକ ମେଗା ପାନୀୟ ଜଳ ପ୍ରୋଜେକ୍ଟ ଚାଲିଛି, ଏବଂ ସେ ବହୁତ କଣ୍ଟାମଳ, ସେଥିରୁ 10% ଲୋକ ପାଣି ପାଇଲେଣି। ଆମେ ହାଉସ୍ ହୋଲ୍ଡର ଦେଇଲୁଣି ପାଣି 10% ହାଉସ୍ ହୋଲ୍ଡ, 10,000 ପାଖାପାଖି ହାଉସ୍ ହୋଲ୍ଡର ଦିଆଗଲାଣି, ଡେ ବାଇ ଡେ ଇନକ୍ରିଜ୍ କରୁଛି। ତାକୁ ଜୁନ୍ ସୁଦ୍ଧା ସବୁ କମ୍ପ୍ଲିଟ୍ କରିଦେବୁ। ଆଉ ରହିଲା ହରଭଙ୍ଗା, ସିଏ 23 ଡିସେମ୍ବର ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି। ଲୁକେ ପାଣି ଲାଗି ଡହଲ ବିକଲ ହେଉଥିବାର ବେଲ୍କେ ପ୍ରକଳ୍ପ କେବେ ଶେଷ ହେଉଛେ, ଇଟା ବଡ଼ ପ୍ରଶ୍ନ। ଇନେ ପ୍ରଶାସନ କେତେ ଜଲ୍ଦି କାମ ଶେଷ କରୁଛେ ଇଟା ଦେଖ୍ବାକେ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସାରା ରାଇଚେ ଖରା ରାଜୁତି, ମୁଣ୍ଡପଠା ଖରାତି ଘାଣ୍ଟିସାନି ହେଉଛନ୍ ରାଇଜବାସୀ। ଦିନର 2:30 ସୁଦ୍ଧା ସମ୍ବଲପୁରନେ ସଫକର୍ନୁ ଏତକା 45.4 ଡିଗ୍ରୀ ଖରା ରେକର୍ଡ ହେଇଛେ। ସେନ୍ତା ଝାରସୁଗୁଡ଼ାନେ 44.4, ହୀରାକୁଦନେ 44.2, ଭୁବନେଶ୍ୱରନେ 40 ଡିଗ୍ରୀ ତାତି ରେକର୍ଡ ହେଇଛେ। ଭୀଷଣ ଖରା ଲାଗିକିରି 12 ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛେ, 5 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି ହେଇଛେ। ସିଧା ଜିମା ଗ୍ରାଉଣ୍ଡକେ ଆମର ପ୍ରତିନିଧିମାନେ ଆମର ସାଙ୍ଗେ ଯୋଡ଼ିଛନ୍, ଯେନ୍ତାକି ଆମେ ଝାରସୁଗୁଡ଼ାନୁ ରବିନାରାୟଣ ଯୋଡ଼ିଛନ୍, ତାର୍ ସାଙ୍ଗେ ସମ୍ବଲପୁରନୁ ଶୁଭଶ୍ରୀ ଯୋଡ଼ିଛନ୍, ତାର୍ ସାଙ୍ଗେ ସତ୍ୟବ୍ରତ ବି ସୁବର୍ଣ୍ଣପୁରନୁ ଯୋଡ଼ିଛନ୍। ପହିଲା ରବି ପାଖକେ ଯିବାକେ ଚାହିଁବି। ରବି, ଯେନ୍ତାକି ଜୁନ୍ ମାସ ସେ ସେବାକେ ବସ୍ଲାନ, ହେଲେ ଖରାର କମ୍ବାର ନାଗନ୍ଦ ନାଇଁ ନେବା, ଆମେ ଦେଖୁଛୁ କେନ୍ତାକେ ଦିନକେ ଦିନ ବଢ଼ି ଚାଲିଛେ, ଇହାଦେ ଝାରସୁଗୁଡ଼ାନେ କାଣା ତାର ଦୁରୁଷ ଅଛେ? ନିଶ୍ଚିତ ଭାବେ ବେଣୁ, ଦେଖୁନ୍, ଝାରସୁଡ଼ା ଜିଲ୍ଲାରେ ଏବେ ଯେନ୍ ତାପମାତ୍ରା ରହିଛି ସେଟା ବଡ଼ଭାରକେ ଲାଗିଛି। ଯଦି ଦେଖିବେ ବୋଲେ 45-46 ଡିଗ୍ରୀ ପାଖାପାଖି ତାପମାତ୍ରା ଯେନ୍ ଅନୁମାନ କରାହଉଛେ ସେଟା ସଠିକ୍ ହେଉଛେ। ୟାର୍ ସାଙ୍ଗେ ଯଦି ଦେଖିବେ ଏଇଠାନେ ଯେହେତୁ ଶିଳ୍ପ ଅଛେ ଓ କାରଖାନା ଅଛେ, ତ ଏଥିର ଲାଗି ଇନ ପାଖାପାଖି 2-3 ଡିଗ୍ରୀ ଅଧିକା ଥିଲା ଭଳିଆ ପୁରା ମନେ କରାଯାଉଛି। ଅନ୍ୟପକ୍ଷେ ଯଦି ଦେଖିବେ ଯେନ୍ ଭାବେ ଏଇଠାନେ ଖରା ହେଉଛେ, ଯେନ୍ ସାଧାରଣ ଯେନ୍ ଖଟିଖିଆ ଯେନ୍ ମଜୁରୀ ମାନେ ଯେନ୍ ଦିନ ବେଳେ ଯେନ୍
ରହିଛନ୍ ସେମାନେ ମଧ୍ୟ ସେମାନେ ତାଙ୍କର କାମ କୁତା କରବାର୍ ଲାଗି ଘରୁ ବାହାରି ନାଇଁ ପାରବାର୍, ସେମାନେ ବି ଘରେ ବସିକି ରହିଛନ୍। ଇଆରେ ଯଦି ଦେଖିବେ ପ୍ରଶାସନ ଆଡ଼ୁ ଯେନ୍ ଭାବେ ଖରା ଲାଗି ଯେନ୍ ପ୍ରସ୍ତୁତି କରବାର୍ କଥା, ଯେନ୍ ପାଣି ପିଇବାର୍ ଲାଗି ସୁବିଧା କରବା କଥା, ଛାଇର ବ୍ୟବସ୍ଥା କରବା କଥା, ପ୍ରଶାସନ ଆଡ଼ୁ କେନ୍ସି ନା କେନ୍ସି ଜାଗାରେ ସେଟା ଅବଢ଼ା କରାଯାଇଛି ବୋଲିକିରି ଲୋକଙ୍କର ଅଭିଯୋଗ ରହିଛି। ଏହା ସାଙ୍ଗେ ଯଦି ଦେଖିବେ ତ ବିଭିନ୍ନ ସମୟରେ ଯେନ୍ ବିଦ୍ୟୁତ୍ କାଟ କରାଯାଉଛି, ସେଥିର୍ଲାଗି ଯେନ୍ ବିଭିନ୍ନ ସମୟରେ ଯେନ୍ ଅଭିଯୋଗ କରାଯାଉଛି, ଯେନ୍ ବିଦ୍ୟୁତ୍ ଅଫିସ୍ ଘେରାଉ କରାଯାଉଛି, ଏଇ ଯେନ୍ ଅସହ୍ୟ ତାତି ଯେନ୍ ରହିଛି, ଯେନ୍ 46 ଡିଗ୍ରୀ ଯେନ୍ ଟେମ୍ପରେଚର୍ ଯେନ୍ ଯାଉଛେ, ସେ ଟେମ୍ପରେଚର୍ ଯେନ୍ ଅସହ୍ୟ ତାତିରେ ଯେନ୍ ଲୋକମାନେ ଡହଲ ବିକଲ ହେଉଛନ୍, ଏଥିର୍ଲାଗି ବିଦ୍ୟୁତ୍ କାଟ ଇଆଡ଼େ ଯଦି ଦେଖିବେ ତାହେଲେ ଖରାର ତାତିରେ ଘରୁ ବାହାରି ନାଇଁ ପାରବାର୍। ଇଆଡ଼େ ଯେନ୍ କୁଲର୍ କି ଏସିରେ ଯେନ୍ ମାନେ ରହୁଛନ୍ ସେମାନେ ମଧ୍ୟ ଘରେ ସେମାନେ ଏସି ଆଉ କୁଲର୍ରେ ବି ରହିନାଇଁ ପାର୍ବା, ଏଥିର୍ଲାଗି କି ଯେନ୍ ବେଶି କୁଲର୍ ଯେନ୍ ଅଛେ ସେ ଟେମ୍ପରେଚର୍ ଠିକ୍ ଭାବେ କଣ୍ଟ୍ରୋଲ୍ କରି ନାଇଁ ପାର୍ବାର୍ ଘରମାନଙ୍କର। ତ ଅନ୍ୟପକ୍ଷରେ ଯଦି ଦେଖିବେ ଯେହେତୁ ଯେତେବେଳେ ଝାରସୁଡ଼ା ଜିଲ୍ଲାରେ ଏଇ ଯେନ୍ ତାପମାତ୍ରା ଯେନ୍ ବୃଦ୍ଧି ପାଇଛେ, କେନ୍ସି ନା କେନ୍ସି ଜାଗାରେ ଯଦି ଦେଖିବେ ତାହେଲେ ଯେନ୍ ଏଇ ଯେନ୍ ଯେନ୍ ଝାରସୁଡ଼ା ସହରକେ ଯେନ୍ ବିକାଶର ନାରା ଦିଆଯାଇଛି ଆଉ ବିଭିନ୍ନ ଜାଗାରେ ଯେନ୍ କଳକାରଖାନା ବସାଇ ଦିଆଯାଇଛି, ନିହାତି ଭାବରେ ରବି ଯେନ୍ ଘୋଷ ଆମେ ଦେଖୁଛୁ ଝାରସୁଗୁଡ଼ାନେ କଳକାରଖାନା ଲାଗି ବି ଖରା ଅତକା ରହୁଛି ତା ତ ଜଣାପଡ଼ୁଛି। ଆମେ ସମ୍ବଲପୁରକେ ଯିମା, ଆମର ପ୍ରତିନିଧି ଶୁଭଶ୍ରୀ ବି ଆମର ସାଙ୍ଗରେ ଯାଇଛନ୍। ଶୁଭଶ୍ରୀ, ଯେନ୍ତାକି ଖରା ଦିନକେ ଦିନ ବଢ଼ୁଛେ, ହେଲେ ପ୍ରଶାସନ କାଣା ସବୁ ସହର ଭିତରେ ପଦକ୍ଷେପ ନେଇଛେ? ଯେନ୍ତା ଆମେ ଦେଖୁଛୁ କି ଭିନ୍ ଭିନ୍ ଜାଗାନେ ଆମେ ଆଜ ତକ ବି କିଛି ପଦକ୍ଷେପ ନେଇ ନେବା। ନିହାତି ବେଣୁ ଦେଖୁନ୍, ଯଦି ସମ୍ବଲପୁରର ତାପମାତ୍ରା କହିମା ବେଲେ ଆଜ 2:30 ତକ ଯାହା ରେକର୍ଡ କରାଯାଇଛି ଯେ 45.3 ଡିଗ୍ରୀ ତାପମାତ୍ରା ରହିଛି। ଆଉ ସମ୍ବଲପୁର ଜିଲ୍ଲାନେ ଯେନ୍ତା ଆପଣ କହିଲେ ଯେ ଜିଲ୍ଲା ପ୍ରଶାସନ କାଣା ପଦକ୍ଷେପ ନେଇଛେ, ଯଦି କହିମା ଗଲା ବଛରମାନଙ୍କୁ କମ୍ ଖରା ଥିଲା, ହେଲେ ଜିଲ୍ଲା ପ୍ରଶାସନ ଆଡୁ ଛକେ ଛକ ସବୁ ଜାଗାନେ ପାଞ୍ଚ ଛତର ବ୍ୟବସ୍ଥା କରାଯାଇଥିଲା, ହେଲେ ଇ ବଛର କଥା ଆପଣ ଦେଖୁନ୍, ଏତ୍କି ଖରା ହଉଛେ, ଘରୁ ଭଟାକେ ବାହାରି ନାଇଁ ହେବାର୍, ତାର୍ ସାଙ୍ଗେ ସକାଳର 10 ବାଜିଗଲେ କି ଏନ୍ତା ହିସାବେ ଖରାର ତାପମାତ୍ରା ବଢ଼ି ବସୁଛେ ଯେ ଘରୁ ବାହାରକେ ବାହାରବାର ତ ମୁସ୍କିଲ ହେ, ଭିନ୍ ଭିନ୍ କାମଦାମ କରବାର ଲାଗି ହେଲେ ବି ଲୋକେ ବାହାରକେ ବାହାରୁଛନ୍। ହେଲେ ଜିଲ୍ଲା ପ୍ରଶାସନ ଦୁଃଖର କଥା ହଉଛେ ଯେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡୁ ଇ ବଛର କେନ୍ସି ଠାନେ ବି ଗୋଟେ ପାଞ୍ଚ ଛତର ଦେଖବାରକେ ନାଇଁ ମିଲବାର୍। ଆଉ ଯେନ୍ ଜାଗାନେ ବି ଅଛେ, ଯେନ୍ତା ମୁଇଁ ଆଗରୁ ବି କହୁଥିଲି ଯେ ଖାଲି ମାଠିଆ ମାନଙ୍କ ଥୁଇ ଦେଇଛନ୍, ସେଥିରେ ପାନ୍ ବୁନ୍ଦେ ବି ନାଇଁନ, ସେଥିର୍ଲାଗି ଯେନ୍ ବାହାରୁ ଯେନ୍ ଲୋକମାନେ ଆସୁଛନ୍ କି କାମରେ ଯେନ୍ମାନେ ଘରୁ ଭଟାକେ ବାହାରୁଛନ୍, ସେମାନେ ପାନ୍ ଟିକେ ପିଇବାର୍ ଲାଗି ବନେ ଗୁଲଗୁଲା ହେବାରଟା ଦେଖବାର୍ ଲାଗି ମିଲୁଛେ। ଆଉ ଜିଲ୍ଲା ପ୍ରଶାସନ ଆଡୁ ଯଦି କହିମା ବେଲେ ଇଚ୍ଛର ପାନୀୟ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କିଛି କରାନାଇଯାଇ, ସହରକେ ଆସୁଥିବାର ଗାଁ ଇଲାକାର ଲୋକମାନେ ଯେତେବେଳେ ସହରକେ ଆସୁଛନ୍ ନିହାତି ପାନ୍ ଲାଗି ବି ହଇରାଣ ହଉଛନ୍, କେନ ବି ଜଳଛତ୍ର ବ୍ୟବସ୍ଥା ନେଇ କରାଯିବା। ଆମେ ସୁବର୍ଣ୍ଣପୁରକେ ଯିମା, ଆମର ପ୍ରତିନିଧି ସତ୍ୟବ୍ରତ ବି ଯୋଡ଼ିଛନ୍। ସତ୍ୟବ୍ରତ, ସମୟ 4:30 ହେବାକେ ବସୁଛେ ନ, ହେଲେ ବି ଖରାର ତାତି ନାଗନ୍ଧ କମ୍ବାର ନେଇ ନେବା, ଏବେ ବି ଦେଖୁଛୁ କେନ୍ତା ଲୋକମାନେ 4:30 ହଉଛେ ତଥାପି ଘରୁ ବାହାରି ନି ପାର୍ବା, ସୁବର୍ଣ୍ଣପୁରନେ କାଣା ଅଛେ ଏବେ ଦୁରୁଷ୍? ଦେଖୁନ୍ ବେଣୁ, 2 ଦିନ ହେଲା ସୁବର୍ଣ୍ଣପୁରର ଖରା ରାଜ୍ୟରେ 1 ନମ୍ବର ହେଇଛେ। ସୁବର୍ଣ୍ଣପୁର ଜିଲ୍ଲା ତତଲା ସହର ଭାବେ ମୁଇଁ ପହିଲା ଚିତ୍ର ଦେଖାମି ଇନେ, ମୁଇଁ ଇଟା ଅଛେ ସୁବର୍ଣ୍ଣପୁରର ମୁଖ୍ୟ ଯେନ୍ ଜୟଗୁରୁ ଛକରୁ ଆମ୍ବେଦକର ଛକେ, ଆପଣ ଦେଖିପାରୁଥିବେ ରାସ୍ତା ପୁରା ଖାଲି ଖାଲି ଲାଗୁଛେ, ଶୂନଶାନ ହେଇଛେ, ଲୋକ ବାଗ ଚାର୍ ଉପରେ ହେଲାନ କିନ୍ତୁ ଲୋକ ବାଗ ନାଇଁ ଯିବାକେ, ଆର୍ ଯେନ୍ମାନେ ବି ଅତି କାମ ପଡ଼ୁଛେ ସେମାନେ ଯାଉଛନ୍। ତ ସିଧାସଳଖ ଆଲୋଚନା କର୍ମା, ବି କିଛି ଲୋକ ମୋର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା କେନ୍ତା ଅସୁବିଧା ରହୁଛେ, ବି ଖରାକେ ନେଇକିରି କେନ୍ତା ସେମାନେ ଦୁଃଖ ପାଉଛନ୍, ସିଧା ସିଧା ଆଲୋଚନା କର୍ମା। ଆଜ୍ଞା କହିବେ, ବର୍ତ୍ତମାନ ସୋନପୁର ଜିଲ୍ଲାରେ ରାଜ୍ୟ ସାରା 1 ନମ୍ବର ସହର ଭାବରେ ପରିଗଣିତ ହେଉଛେ, କେନ୍ତା ଅସୁବିଧାରେ ଆପଣମାନେ ଚଲୁଛନ୍? ନାଇଁ କହୁନ ଆଜ୍ଞା, ପୁରା ଯେନ୍ତା ଖରା ହଉଛେ, ସକାଳ ବେଲି ବି ଯେନ୍ତା ଖରା, ସେ ସନ୍ଧ୍ୟା ତକ ହେଲେ ବି ସନ୍ଧ୍ୟା ବି ନେଇ ଜଣା ପଡ଼୍ବା, ସେ ଖରାକେ ଖରା, ଘରୁ ବାହାରି ନେଇ ହେବାର୍। ଆର୍ ଯେତେବେଲେ ଦେଖ୍ବେ ତ ପୁରା ଦୁଇ ମୁଡ଼ ସବୁ ରଟ୍ କରୁଛେ, କାହିଁ ବାହାରବେ? ଏମର୍ଜେନ୍ସି ପଡ଼ିଲେ ଖାଲି ଯାହା ବାହାରୁଛୁ ଆଜ୍ଞା, ଏଇଟା ବାଧ୍ୟରେ ବାହାରବାର କଥା, ମେଡ଼ିସିନ୍ ଟିକେ କିଣି ଆଇଛୁ, ଖରା ସବୁବେଳେ ମାତିଛେ, ମାତିଛେ, ଏଇଟା ତ ରାଜ୍ୟ ଯାକ ସୋନପୁର 1 ନମ୍ବର ଅଛେ, ଆର୍ କାଣା କହିମି, ଆପଣମାନେ ତ ଜାଣୁଛନ୍। ଏଇ ଖରା ସାଙ୍ଗେ ଯେନ୍ ଗୁଲଗୁଲି ହେଉଛେ, କେତେ ଅସୁବିଧା କରୁଛେ ଲୋକ, ଘରେ ରହିଯାଉଛି କି ବାହାରେ ରହୁଛି? ନାଇଁ ଘରେ ଯେନ୍ତା ଲାଗୁଛେ, ବାହାରେ ବି ଆଜ୍ଞା ହେନ୍ତା ଲାଗୁଛେ, କାଣା ଗୁଲଗୁଲି କଥା କହୁଛନ୍, ଦୁଇ ମୁଣ୍ଡ ତ ପୁରା କେନ୍ତା କେନ୍ତା ଲାଗୁଛେ, କହିମି କାଣା, ଖାଲି ଜବରଦସ୍ତି ଆଇବାର କଥା? ସେ ଘରେ ଯେନ୍ତା ଲାଗ୍ବା, ସେଟା ବାହାରେ ବି ହେନ୍ତା ହିଁ ଲାଗୁଛେ, ଘରେ କାଣା ରହିବେ ଆଜ୍ଞା, କାହିଁ ତ ରହି ନାଇଁ ହେବାର ଖରା ଲାଗି। ଦେଖନ୍ ବେଣୁ, ଯାହା କହୁଥିଲେ ଘରେ ରହି ନା ହେବାକେ, ବାହାରେ ରହି ନା ହେବାକେ, ତତଲା ଝାଞ୍ଜି ପବନ ମାରୁଛେ ବାହାରକେ ଆଇଲେ, ଆର୍ ଘରେ ରହିଲେ ଯେତେବେଳେ ଏସି କୁଲର୍ ଚଲୁଥିଲେ ବି ଚିପ୍ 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 ଦେହ ଲାଗୁଛେ, ଯେନ୍ଥିର୍ ଲାଗି ଅସୁବିଧା ହେଉଛେ। ଆଜ୍ଞା କେନ୍ତା ଅସୁବିଧା ହେଉଛେ ଖରା ଲାଗି, ଖରାକେ ନେଇକି? ଆପଣ ଦେଖିପାରୁଥିବେ ରୋଡ଼୍ରେ ଗୋଟେ ଲୋକ ବି ନାହାନ୍ତି, ବହୁତ ପ୍ରଚଣ୍ଡ ଖରା ହେଉଛି, ସହି ହେଉନି ପୁରା ଖରା, ରୋଡ଼୍ ପୁରା ଖାଲି, ଯାହାର ଏମାର୍ଜେନ୍ସି ପଡ଼ୁଛି ରୋଡ଼୍ ଯାଉଛନ୍ତି, ଆଉ ମେଡ଼ିକାଲରେ ବି ଆଜି ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼, ବହୁତ ତକଲିଫ ପାଉଛନ୍ତି ଲୋକ,
ଆଜି ଡେଟ୍ରେ ନିଶ୍ଚିତ ଭାବରେ ଲୋକ ଯାର ଏମର୍ଜେନ୍ସି କାମ ପଡ଼ୁଛେ ଯାଉଛନ୍ ନିହାତି ଭାବରେ ସତ୍ୟବ୍ରତ କେମିତି ଜରୁରୀ କାମ ନେଇ ହେଲେ ଲୋକମାନେ ଘରୁ ନେଇ ବାହାରବା ଯେତିକି ଖରା ହେଉଛେ ମୁଣ୍ଡ ଫାଟି ଯାଉଛେ ଦି ମୁଣ୍ଡ ପୁରା ଝାଲନେ ଭିଜି ଯାଉଛେ ଏତିକି ଖରାନେ କେନ୍ ବି ବାହାରକେ ନେଇ ଆସ୍ବା ଆମେ ଯେନ୍ତାକି ସମୟ ଯେତେବେଳେ ବଢ଼ୁଛେ ତଥାପି ଖରା କମ୍ବାର ନାଁ ନେଇ ଧରବା ବହୁତ ବହୁତ ଧନ୍ୟବାଦ ରବି ଶୁଭଶ୍ରୀ ସତ୍ୟବ୍ରତ ଆମର ସାଙ୍ଗେ ଯୋଡ଼ିଥିଲେ ଅତକା ଆଲୋଚନା କରୁଥିଲେ ଦେଖମା ଅଲଗା ଖବର ଭଙ୍ଗା ଦଦରା କୃଷି ସମବାୟ ସମିତି ଅଫିସ ବିପଦ ଭିତରେ ଚାଲିଛେ ଅଫିସ କାମ ବାର ବାର ଅଭିଯୋଗ ପରେ ବିଲ୍ ପ୍ରଶାସନ ଚୁପ୍ ଇନେ ପ୍ରଶ୍ନ ପଡ଼ବାକେ ଜିଲ୍ଲା କୃଷି ଅଧିକାରୀଙ୍କ ନଜର ଭଙ୍ଗା ଦଦରା କୃଷି ସମବାୟ ସମିତି ଅଫିସ ବିପଦ ଭିତରେ ଚାଲିଛେ ଅଫିସ କାମ ବାର ବାର ଅଭିଯୋଗ ପରେ ବିଲ୍ ପ୍ରଶାସନ ଚୁପ୍ ପଡ଼ବାକେ ଜିଲ୍ଲା କୃଷି ଅଧିକାରୀଙ୍କର ନଜର ବଛର ବଛର ଧରିକିନା ନାଇଁ ବଦଲୁଛେ ନୂଆପଡ଼ା ଜିଲ୍ଲା ନୂଆଜର ପ୍ରାଥମିକ କୃଷି ସମବାୟ ସମିତିର ଅଫିସ ଭଙ୍ଗା ଦଦରା ବିଲ୍ଡିଂରେ ଚାଲିଛେ ଅଫିସ କାମ ଖାଏ ଦେଖୁନ୍ ଇ ଦୃଶ୍କେ ଛାତରୁ ପାନ୍ ଗଲୁଛେ ସିମେଣ୍ଟ ଅତଡ଼ା ଖସି ପଡ଼ୁଛେ ଡରି ଡରିକିନା ଅଫିସନେ କାମ ଚାଲିଛେ ଯହ ସମୟ ଅଫିସ କାମେ ବାଧା ହେଉଛେ ଭି ଦିନ ଚାଷୀମାନେ ଅଫିସ ଆଉଥିବାର ବେଲ୍କେ ନିଜକେ ସୁରକ୍ଷିତ ନାଇଁ ଭାବବା ଯେନ୍ ବିଲ୍ଡିଂ ଏବେ ଅଛେ ସେ ବିଲ୍ଡିଂର ପରିସ୍ଥିତି ତ ବହୁତ ଖରାପ ଅଛେ ଯେନ୍କି ପାଣି ବର୍ଷା ଦିନେ ତ ପୁରା ଯେନ୍ତା ତାର ଛାୟାର ନେଇକି ସବୁ ପଡ଼ିଯାଉଛେ ଆଉ ଏଥିରେ ବସ୍ବା ଲାଗି ବହୁତ ଅସୁବିଧା ତାପରେ ଏମ୍ପି ଏମ୍ ଏଲ୍ ଏ ସବ୍କେ ଏଇଟା ଅଭିଯୋଗ କରିକରି ବି ନେଇକେ କିଛି ନେଇ ହେଇପାର୍ବା ପାରିଛନ୍ ତ ମୁଇଁ ତ ରାତିନେ ଶୁଛେ ବି ସାର୍ ମୋର ଉପରେ ଛାତ ପଡ଼ିଲା ଦିନେ ପଡ଼ିଗଲା ଛାତ ସାର୍ ତ ମୁଇଁ ରାତିନେ ପେନ୍ ଗୁଲିକରି ବସିକରି ମୁଇଁ ନିଜେ ଭୋଗିଛେ ତାପରେ ସାର୍ ଚାଷୀମାନେ ଆମର ଆଉଛନ୍ ନା ବସ୍ବାର ବସିକରି କାମ କରୁମ ବୋଲେ ସାର୍ କାମ ନେଇ କର୍ବା ସେମାନେ ବି ଡରି ଯାଉଛନ୍ ଆସିକରି ସେମାନେ ପଳେଇ ଯାଉଛନ୍ ଆମର କିଛି ବି କାମ ନେଇ ପାର୍ବା ବର୍ଷା ଦିନ ସାର୍ ଆମେ ବସିକରି କାମ କରି ନେଇପାରୁ ଦୋସା ଘରକେ ଯାଇସନ୍ ଆମେ କାମ କରୁଛୁ ନୂଆ ଅଫିସ ନିର୍ମାଣ ଲାଗି ବାର ବାର ଦାବି ହେଉଥିଲେ ବି ପ୍ରଶାସନ ଚୁପ୍ ବସିଛେ ଜିଲ୍ଲା କୃଷି ଅଧିକାରୀଙ୍କର ନଜର ନାଇଁ ପଡ଼ୁଛେ ଆର୍ କେତେ ଦିନ ଏନ୍ତା ଭଙ୍ଗା ଦଦରା ଘରେ କାମ ଚାଲ୍ବା ବୋଲି ଲୋକେ ପ୍ରଶ୍ନ କରିଛନ୍ ଇଲାକାର ଚାଷୀଙ୍କର ସଙ୍ଗେ ସମବାୟ ସମିତିର ସଭାପତି ସମ୍ପାଦକାର ଜନପ୍ରତିନିଧିମାନେ ବାର ବାର ଜିଲ୍ଲା ପ୍ରଶାସନକେ ଜଣାଉଥିଲେ ବି କିଏ କିଛି ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ ଚାଷୀମାନେ ଯାଇଥିଲୁ ମାନେ ଆମେ ଗାଁ ଅଫିସ୍ ପତ୍ର ଯାଇଥିଲୁ କେତେବେଳେ ପଡ଼ିଯିବା ଅସୁବିଧା ନି ହେଲା ନୂଆ ହାତ ତାପରେ ଭଲ ହେଲା ପ୍ରଶାସନକେ ବହୁତ ଆମେ ଏ ଆର୍ସିଏସ୍କେ କଲେକ୍ଟରକେ ମଧ୍ୟ ଦେଖିକରି ଦେଇସାରିଲୁ ନା ଯେ ଆମର ବିଲ୍ଡିଂ ଗୋଟେ ଏମିତି ଅଛି ରିପେୟାର ଲାଗି କିଛି ଆମକୁ ସହଯୋଗ କରାଯାଉ ବୋଲିକରି କିନ୍ତୁ କୌଣସି ପ୍ରଶାସନ କୌଣସି ଦୃଷ୍ଟିକୋଣ ଆମକୁ ନେଇ ଦେବାର ତ ଏଥିର୍ଲାଗି କ୍ଷତି ବହୁତ ସହୁଛୁ ଆମେ ଇନେ ଦେଖ୍ବାକେ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ଇତାର ଉପରେ ନଜର ଦେଉଛି ଆର୍ କେବେ ନୂଆ ଅଫିସ୍ ହେଉଛେ ନୂଆପଡ଼ା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସମୟ ସରିଛେ ନୂଆଖାଇ ଏକ୍ସପ୍ରେସ୍ କେନ ଶର୍ମା ଆଗ୍କେ ଦେଖୁଥାଉନ୍ ଅର୍ଗସ୍ ନ୍ୟୁଜ୍ ଜୁହାର